কি শীত ପଳେଇ ଆଇଲୁ ଲାଇଟ୍ ଟା କିଏ ବନ୍ଦ କରିବ? ଶୀତ ହଉଛି ଜୋରରେ ମୁଁ ଯାଇପାରିବିନି। ତୁ ଯା ତୁ ଯାଇ କରିଦେ। ପିଲା ଭାଉଜକୁ ଡାକିଆ କି? ଭାଉଜକୁ ହଉ ଫୋନ କରୁନୁ ନା ଥାଉ ମୁଁ ଯାଉଛି। ପିଲାଟା ଉଠିକି ଆସିବା ଆଉଥରେ ଶୋଇବାକୁ ଯାଇଛି। ହଉ ରହ ଫୋନ କରୁଛି ତାକୁ, ସେ ଉଠିକି ଆସିବ ଏଇନା। ଓ ହଉ ନିହାତି ଫୋନ କରିଦେ। ଫୋନ କରି ଉଠିଲା। ହ୍ୟାଲୋ। ହଁ କଣ କହୁନ? ଭାଉଜ ଶୋଇପଇଲ କି? ହଁ ଏବେ ଶୋଇବାକୁ ବାହାରିଥିଲି। ନାଇଁ ମ କିଛି ନାହିଁ, ଏଇ ଅନଲାଇନ ପିଜ୍ଜା ଅର୍ଡର କରିଥିଲୁ ତ, ସେ ଭାବୁଥିଲୁ ମିଶିକି ଖାଇଥାନ୍ତେ, ଟିକେ ଆସୁନ ଏପଟକୁ। ହଉ ଯାଉଛି। ହଉ ଆସ। ଦୌଡ଼ି ଆସୁଛି ବଢିଆ। ପିଜ୍ଜା ଖାଇବି। ପିଜ୍ଜା କାଇଁ? ପିଜ୍ଜାଟା ଭାଉଜ ଅର୍ଡର କରିଥିଲି ଯେ ସେ ଏତେ ରାତି ପାଇଁକା କ୍ୟାନସଲ ହେଇଗଲା। କାଲି ସକାଳେ ମଗେଇ ଖାଇବା। ଭାଉଜ ଆସ୍ତେ ଆସ୍ତେ ଲାଇଟ୍ ଟା ବନ୍ଦ କରିଦେଇକି ଯାଅ। ସେ ବନ୍ଦ କରିଦେଇ ଯାଅ। ଓହୋ ମତେ ସେଥିପାଇଁ ଏଇଥିପାଇଁ ଡାକିଥିଲେ। ଓ ହଉ ବନ୍ଦ କରିଦେଇକି ଯିବି। ମାଲୋ ସେ ଫ୍ୟାନ ଲଗେଇ ଦେଇ ପଳାଲୋ। ଭାରି ଚାଲାକ, ଲାଇଟ୍ ବନ୍ଦ କରି ଡାକିଲି ତୁ ବା ଯିବୁ କହୁଥିଲୁ। ନା